ମାଙ୍କଡ଼ ବସିଛି ଡାଳରେ ଡାଳରେ ତମ। ହ୍ୟାଲୋ ହାଇ ନମସ୍ତେ, ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଉ ଗୋଟେ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ନାଁଟା ପଢ଼ିଦେବେ ମଙ୍ଗୁ ବାବା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ବ୍ଲଗ୍ଟିକୁ ଆଗକୁ ବଢ଼େଇବା। ଚାଲୁନ ଦେଖିବା ଆଜି ବ୍ଲଗ୍ରେ କ'ଣ କ'ଣ ଅଛି। ତାହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏବେ ମୁଁ 2 ସେକେଣ୍ଡ ପଜ୍ ନେଉଛି, ଲାଇକ୍ କରନ୍ତୁ। କଲେ ତ ଧନ୍ୟବାଦ। ଏଇ ବ୍ଲଗ୍ର ନାଁଟା ମୁଁ ଦେଉଛି ପାଣି ଧରା ବ୍ଲଗ୍। କାହିଁକି ନା ଏଇଭଳି ମୋତେ 9ଟା ଆଉ ଗୋଟେ ଗରାର ପାଣି ଧରିବାର ଅଛି ଆକ୍ୱାଗାର୍ଡ଼ରୁ। ଏଠି ଠିଆ ହେଇନି। ତ ଚାଲନ୍ତୁ ମୋ ସାଙ୍ଗରେ ପାଣି ଧରିବେ। ମୁଁ ଆସି ପୁଣି ପହଞ୍ଚି ଯାଇଛି ଦୋକାନରେ। ଆଉ ଆପଣମାନେ ଭାବୁଥିବେ ଏଇ ସାର୍ଟଟା ସେ ପୂର୍ବ ବ୍ଲଗ୍ରେ ପିନ୍ଧିଥିଲା, ଏ ବ୍ଲଗ୍ରେ କ'ଣ ପିନ୍ଧିଦେଲି ଆଉ। ତ ଦୋକାନ ଭିତରେ ସରି ବାହାରେ ଆସି ଟିକେ ବୁଲୁଛି କ'ଣ ଗରମ ଲାଗୁଛି ଭିତରେ ଏମିତି ଯେ ମୁଁ ଜାଣିପାରୁନି କେବେ ଖରା ସରିବ କେବେ କ'ଣ ଆରମ୍ଭ ହେବ। ତ ଏଇଭଳି କଥା। ଆଉ ରୋଡ଼ ସାଇଡ଼୍ରେ ଆସି ବସି ପଡ଼ିଲି। ଯଦି ଫ୍ୟାନ୍ ଏଇଠି ଆମର ସୁଇଚ୍ ଅନ୍ ଥିବ ଟିକେ ଲଗେଇଦେବି। ଏଇଠି ଅଛି ତାର ପ୍ଲଗ୍ଟା। ଓ ମାଇ ଗଡ୍, ଜିସ୍। ଏ ବୋଉ ଏତେ ଗୁଡ଼ା ହେଇଛି ମୁଣ୍ଡ ଲଗେଇଦେଲି। କ'ଣ ଲାଇନ୍ ନାହିଁ କ'ଣ? ହଁ ବୁଲିଲା, ଫାଇନାଲି ଫ୍ୟାନ୍ ବୁଲିଲା ଗାଇଜ୍। ଥଣ୍ଡା ଲାଗିଲା। MD असगर अंसारी ଅଙ୍କଲ ଆସିଛନ୍ତି ଆମର ହୋଟେଲକୁ। फर्नीचर एम्पोरियम। ହଁ ନା ଏତେ ପ୍ରମୋସନ୍ ଦରକାର ନାହିଁ। प्रमोशन कौन सब ତମେ କ'ଣ ଖାଉଛ ଖାଲି କୁହ। ଯୋଉ ତରକାରୀ କାହିଁ ଖାଉନ? हाँ सब्जी क्यों नहीं खाते हो? सब्जी तो खाता हूँ। मतलब ज़्यादा क्यों नहीं खाते हो? सब्जी खाता हूँ, अंडा खाता हूँ, मछली खाता हूँ। अंडा क्यों पसंद करते हो? अंडा ज्यादा क्यों? कौन दे दो बोल वैसे कोई ना तुम्हें ताले एमती एमती कथा ना कौन? काली आसीबो तो? काली आसी पर दिन आसीबोनी? परदिन पर दिन बिरयानी खाइबो कौन? हाँ परदिन बिरयानी खाइबे से नमाज पढ़े शुक्रवार। हाँ रेडी हो हो किसी ना गाइज। दिन 2टा हेलानी आज अवशिष्टांश सुट हम बोली आम आशा रखीचु। पाग जदि टे भल देदेला ताले सुटटा आमर जल्दी जल्दी हो 4टा बेले सुटिंग हम से जगह जो जगह होता। तो आज किंतु जत माने माने बहुत चेष्टा करी ब्लॉग करने को सुटिंग बेले आपण मैंने देखिपारे केमती कौन हो प्रोसेस। हाँ एबे बाहरली सुटिंग पे जो अधा अवशिष्टांश बाकी रही जाइए से पोर्शनटा सारदेवी बोली आशा रखी। देखा जाऊ केते बाट जाऊँ मोर आशा और भरोसा। जीवा लोकेशन आमर ये लोकेशन को आम पलि आसिलु। आउ कौन सुटिंग हम भगवान को हाथ में आज सब शिखर चंडी तो तमें आज जहाँ सुटिंग हम मैं शिखर चंडी हम भरोसा। भाई तुम नाटा कौन टी कहीदेल ये जयंत भाई ना भाई ना ना तुम एत फेमस कौन भाई सेमती ना? अच्छा सेमती कि तुम विश्वास कर फटे पूरा लगुच ये भाया कौन सब कहती? हाँ तो आमर फाइनाली जो शूटिंग चलता ये 5 दिन है शूटिंग एवं सर जाइए माने कौन कहती भगवान को दया और कृपारू ठीक ना नहीं आगु को देखी चलो कौन हो शून्य पुआ पाइब शून्य पुआ पाइब कहीं कहूँ से ब्लूपर आइले जाना पड़ा मुझे कौन ना। नमस्कार
जय जगन्नाथ लाइक शेयर कमेंट सब्सक्राइब ओडिशा भीतर समस्त को देखंतु हम पाखु को आस्तंतु आइला नवीन बाबू आउ कौन ये नवीन पटनाकर ये है ना ना आप लोग कौन এইভাবে কথা এই লোকেশনে শুট হଉଥିଲା এই দেখো শিখরচଣ୍ଡୀ মন্দিର ଆଉ ଏଠି ଚାନ୍ଦନା ଅଛି ଆଗରେ ଶନି ମନ୍ଦିର ଇଏ ଆମର ହେଉଛି କଲ୍ୟାଣପୁର ଗାଁ ବାରଙ୍ଗ ବାରଙ୍ଗରେ ଯାଉଛି ନା ଭୁବନେଶ୍ୱରରେ ଏଇ ଯୋଉ ଇଏରେ ଯାଉଛି ଭୁବନେଶ୍ୱରରେ ଯାଉଛି ନନ୍ଦନକାନନ ଥାନା ଅଣ୍ଡର ହଁ ନନ୍ଦନକାନନ ଥାନା ଅଣ୍ଡର ମାନେ ଭୁବନେଶ୍ୱର କାରଣ ବାରଙ୍ଗଟା ତ ଯାଉଛି ଆମ ଏପଟେ କଟକରେ ଯାଉଛି ନନ୍ଦନକାନନ ଭାଇ ଟିକେ ଆସ ବୁଲିବାକୁ କୋଉଦିନ ବାଘ ଫାଗ ଦେଖିବା ମିଶିକି ଆଉ ନାଇଁ ନନ୍ଦନକାନନରେ ଆଉ କିଛି ନାହାନ୍ତି ବାଘ ବାଘ ଯିବା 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 ଲେଟ୍ ହେଲାଣି ତ ଯାଉଛି ଘରକୁ ତ ଗାଇସ୍ ଫାଇନାଲି ଫେରି ଆସିଲୁ ଏଇ ଦେଖନ୍ତୁ ସୁଟିଂ ଜିନିଷ ଆମେ ନିଜେ ଏମିତି ହାତରେ ଧରିକି ଆଉ କ'ଣ କରିବୁ ଆମର ତ ଗରିବ ପ୍ରଡକ୍ସନ୍ ଆଉ କ'ଣ କରିବୁ ଆମେ ଫେରି ଆସିଲୁ ସୁଟ୍ କରିକି ଆକାଶ ବି ଗୋଟେ ରୋଲ୍ କରିଛି ତାର ଭଲ ରୋଲ୍ଟେ କରିଛି ଆଉ ମୋର ତ ଗୋଟେ ରୋଲ୍ ଅଛି ଆପଣମାନେ ଜାଣିଥିବେ ଏଇ ଦେଖନ୍ତୁ ଚୁଟି ଫୁଟି କ'ଣ ହେଇଛି ଅବସ୍ଥା ସୁଟିଂ ସାରିକି ତ ଆଜି ପାଇଁ ବ୍ଲଗ୍ ଏତିକି ଛୋଟ ବ୍ଲଗ୍ ହେଇଛି ମୁଁ ଜାଣିଛି କିନ୍ତୁ ଛୋଟ ହେଲେ କ'ଣ ହେବ ଦମଦାର ଆକାଶ କ'ଣ କରୁଛି ଦେଖନ୍ତୁ ସାଇଡ୍ରେ ଗୋଟିଏ ବି ବଟନ୍ ନାହିଁ ଦେଖନ୍ତୁ ଟିକେ ସାଇଜ୍ କରନ୍ତୁ ଗୋଟିଏ ବି ବଟନ୍ ନାହିଁ କ'ଣ କରିବା ଆମ ଗରିବ ପ୍ରଡକ୍ସନ୍ ଆଉ କ'ଣ କରିବା ତ ଏଇଭଳି କଥା ଭିଡ଼ିଓ କରିକି ଟିକେ ମନ ଖୁସି କରିଛନ୍ତି ଆଉ ଇଏ ଟିକେ ସହାୟତା କର ଆଉ ଆକାଶ କେମିତି ଆଜି ସୁଟିଂ ହେଲା ଭଲ ହେଲା ତ ଗୋଟେ ପ୍ରକାର ସବୁ ଭଲ ହେଲା ତ ତ ଏଇ ଭିଡ଼ିଓ ଟିକେ କୋଉଠି ଭୁଲ ରହିଯାଇଥିବ ତ ଆପଣମାନଙ୍କ ଆଗରେ ଏଇ ଭିଡ଼ିଓର ମୁଁ ଥମ୍ବନେଲ୍ଟା ଦେଖାଉଛି ଥମ୍ବନେଲ୍ ଆସିଲା 3, 2, 1 ଥମ୍ବନେଲ୍ ତ ଏଇ ଭିଡ଼ିଓଟି ଯାଇକି ମିଷ୍ଟର ମଙ୍ଗୁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯାଇକି ଦେଖି ନିଅନ୍ତୁ ଆଉ ଏଇ ବ୍ଲଗ୍ଟିକୁ ଆମେ କଣ୍ଟିନ୍ୟୁ ରଖିବା କାରଣ ମୋନିକା ଆସୁଛି ଘରକୁ ତା ସହିତ କ'ଣ ଦୁଇଟା କଥୋପକଥନ ହେବା ତାପରେ ବ୍ଲଗ୍ଟିକୁ ଏଣ୍ଡ କରିବା ସୋ ଗାଇଜ୍ ସୁଟିଂ ସାରି ଘରକୁ ଆସିଛି ଆଉ ମୋନିକା ପଳେଇ ଆସିଲାଣି ତା ମାମୁଁ ଘରୁ ଆଜି ତାକୁ ପଚାରି ବୁଝିବା କ'ଣ ଖାଉଛି ମୋନିକା ସୁପ୍ ଛେଳି ଟାଙ୍କ ଖାଉଛି ଏଇ ଦେଖନ୍ତୁ ଛେଳି ଟାଙ୍କ ଖାଉଛି କହୁଛି ସୁପ୍ ଖାଉଛି ତ ଏଇଭଳି କଥା ଆଉ ଏଇନା ଆଉ ଟିକେ ପରେ ଯିବା ଉପରକୁ ଯିବା କ'ଣ କିଏ କ'ଣ କରୁଛନ୍ତି ତାଙ୍କ କଥା ଟିକେ ବୁଝିକି ଆସିବା ମୋନିକା ଏଇଟା ନେକ୍ସଟ ଅପଲୋଡ଼ ତୁ ନିଜେ ଯା ମାରେ ମୁଁ ଭାଇ ଜାଣିଲି ଉପରକୁ ହଁ ଗୋଟେ ପିଲା ଏଠି କ୍ରାଇମ୍ ଥ୍ରିଲର କି କ'ଣ ଗୋଟେ ବସିକି ଦେଖୁଛନ୍ତି ନା କ'ଣ କାଲି ଆମେ କେତେ ବଡ଼ ଭୁଲ କଲେ କହିଲ ଅଣ୍ଡା ଖାଇଦେଲେ ମୁଁ ଜାଣିଛି ସେତେବେଳକୁ ମୁଁ ଜାଣିପାରିଲିନି ରେ ମତେ ଏଠି ଅଙ୍କଲ କହୁଛି ନିଅ ଖାଇଦିଅ ସେପଟେ ତମେ କହୁଛ ନିଅ ଲାଜ କର ତାପରେ ଇଏ କହୁଛି ମତେ ସକାଳକୁ ଯେତେବେଳେ ଝାଡ଼ା ମଡ଼େଇଲା ମୁଁ ଜାଣିଦେଲି ମୁଁ କହିଲି କିଛି ଗୋଟେ କାଲି ଗଡ଼ବଡ଼ ହେଇଛି କ'ଣ ଗଡ଼ବଡ଼ ହେଇଛି ଭାବୁ ମୋର ମନେ ପଡ଼ିଗଲା ଯେ ମୁଁ ଅଣ୍ଡା ଖାଇଛି ମାନେ ଆକ୍ଚୁଆଲି ଅଣ୍ଡା ଆମେ ରାତିରେ ଖାଇଲୁ ବଟ୍ ରଥଯାତ୍ରା ଥିଲା ଭାରି ମାନେ बहुत रिग्रेट करছি ମୁଁ ବହୁତ ରିଗ୍ରେଟ୍ କରିଛି অঙ্কল কেমন আছে ভালো আছে আচ্ছা আর আজির কোন খবর আজকের কোনো খবর নেই আজকের জিরো খবর हम 23 तारीख को जाएंगे कि नहीं 23 तारीख जाएंगे कि नहीं जाएंगे श्योर जाएंगे तो बटे अवश्य जरूर जाएंगे यस कहाँ जाएंगे वो बाद में बताएंगे लोगों को ऑडियंस को हमारे सरप्राइज कौन चलती बीड़ी छिड़ছি बीड़ी खाচ্ছি बीड़ी छिड़ছি କାହିଁକି ଖାଇବା ପାଇଁ ନା ନାହିଁ बीड़ी छिड़ୁଛି अंकल गोटे तेलुगु स्टाइल बीड़ी खाओ तेलुगु स्टाइल गोटे बीड़ी खाओ हाँ नहीं तेलुगु स्टाइल रे बीड़ी खाओ जैसे फेंक के ऐसे करके और एक बार रुआ इधर आओ ये वो आएगा लाइट आएगा इस तरफ घूम के हाँ तेलुगु ए ना रास्कला माइंडेड तो अंकल पलैले बीड़ी खाई रखो आज ब्लॉग टी ये एंड कर भल लगी लाइक करदे कमेंट करदे जो पार्टा भल लगे शेयर करदे आवा पूर्व चैनल को सब्सक्राइब कर दिखाँ रही नमस्कार जय जगन्नाथ पुणी देखा गोटे नुआ ब्लॉग रे
ହଉ